ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତଙ୍କର ପ୍ରିୟ ଚିକେନ ପକୋଡ଼ା। ଚିକେନ ପକୋଡ଼ାର ସବୁଠୁ ମୁଖ୍ୟ ଅଂଶ ହେଉଛି ମ୍ୟାରିନେସନ୍। ପ୍ରଥମ ମ୍ୟାରିନେସନ୍ରେ ଆମେ କେବଳ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ପକାଇକି, ଲେମ୍ବୁ ପକାଇକି ମ୍ୟାରିନେସନ୍ କରିଦେଇଥିବା। ସେକେଣ୍ଡ ମ୍ୟାରିନେସନ୍ରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍, ବେସନ, ଟିକେ ଚାଉଳ ଗୁଣ୍ଡ ଆଉ ଅଣ୍ଡା ପକାଇକି ତାକୁ ଭଲସେ ଫେଣ୍ଟି ନେବା। ତାପରେ ତାକୁ ଗରମ ଗରମ ତେଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ବର୍ଷା ଦିନେ ଗରମ ଗରମ ଚିକେନ ପକୋଡ଼ା ସାଙ୍ଗକୁ ଆଉ ଚିଲି ସସ୍ ବହୁତ ବଢ଼ିଆ ଲାଗିବ। ଆପଣ ବି ଥରେ ବର୍ଷା ପାଗରେ ଏହି ଗରମ ଗରମ ଚିକେନ ପକୋଡ଼ା ଆଉ ଚିଲି ସସ୍ ବନାନ୍ତୁ ଆଉ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ହଁ, ତା ପୂର୍ବରୁ ଭିଡ଼ିଓଟା ସବସ୍କ୍ରାଇବ୍ କରିଦିଅନ୍ତୁ।